ୱେଲକମ୍ ଟୁ ହୋମ୍ ଏଜୁକେସନ୍ ଟୁଡେ। ଆଜି ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଚାରି ବେଦ। ଏକ ଋଗ୍ବେଦ, ଦୁଇ ଅଥର୍ବବେଦ, ତିନି ଯଜୁର୍ବେଦ, ଚାରି ସାମବେଦ। ପଞ୍ଚଦେବ। ଏକ ଗଣେଶ, ଦୁଇ ବିଷ୍ଣୁ, ତିନି ଶିବ, ଚାରି ଶକ୍ତି, ପାଞ୍ଚ ସୂର୍ଯ୍ୟ। ଆଠ ଯୋଗ। ଏକ ଯମ, ଦୁଇ ନିୟମ, ତିନି ଆସନ, ଚାରି ପ୍ରାଣାୟାମ, ପାଞ୍ଚ ପ୍ରତ୍ୟାହାର, ଛଅ ଧାରଣା, ସାତ ଧ୍ୟାନ, ଆଠ ସମାଧି। ଚାରି ଅନ୍ତଃକରଣ। ଏକ ମନ, ଦୁଇ ବୁଦ୍ଧି, ତିନି ଚିତ୍ତ, ଚାରି ଅହଙ୍କାର। ପଞ୍ଚତତ୍ତ୍ୱ। ଏକ ପୃଥିବୀ, ଦୁଇ ଜଳ, ତିନି ଅଗ୍ନି, ଚାରି ବାୟୁ ଓ ପାଞ୍ଚ ଆକାଶ। ତିନି ଋଣ। ଏକ ଦେବଋଣ, ଦୁଇ ପିତୃଋଣ, ତିନି ଋଷି ଋଣ। ଚାରି ଆଶ୍ରମ। ଏକ ବ୍ରହ୍ମଚର୍ଯ୍ୟ, ଦୁଇ ବାନପ୍ରସ୍ଥ, ତିନି ଗୃହସ୍ଥ ଏବଂ ଚାରି ସନ୍ନ୍ୟାସ। ଚାରି ଧାମ। ଏକ ଦ୍ୱାରିକା, ଦୁଇ ବଦ୍ରିନାଥ, ତିନି ପୁରୀ, ଚାରି ରାମେଶ୍ୱର। ପଞ୍ଚଗବ୍ୟ। ଏକ ଗୁଆ ଘିଅ, ଦୁଇ କ୍ଷୀର, ତିନି ଦହି, ଚାରି ଗୋମୂତ୍ର ଏବଂ ପାଞ୍ଚ ଗୋବର। ଚାରି ଯୁଗ। ଏକ ସତ୍ୟ ଯୁଗ, ଦୁଇ ତ୍ରେତୟା ଯୁଗ, ତିନି ଦ୍ୱାପର ଯୁଗ ଏବଂ ଚାରି କଳି ଯୁଗ। ସପ୍ତପୁରୀ। ଏକ ଅଯୋଧ୍ୟାପୁରୀ, ଦୁଇ ମଥୁରାପୁରୀ, ତିନି ମାୟାପୁରୀ, ଚାରି କାଶୀପୁରୀ, ପାଞ୍ଚ କାଞ୍ଚିପୁରୀ, ଛଅ ଦ୍ୱାରିକାପୁରୀ ଏବଂ ସାତ ଅବନ୍ତିକାପୁରୀ। For more GK question with answer, please subscribe my channel Home Education Today. Thank you for watching.